ଇରେ ବାବା ଆମ ଘରେ ଏତେ ସାରା ମାଛ ସକାଳୁ କିଏ ଧରିଛି ଆଇସ୍। ଆମେ ଆଉ ଆଜି ସକାଳ ଦି ଭାଇ କିଏ ଧରିଛି ଯାଇସ୍ ତ ଜାଣିବାକୁ ଚାହୁଁଛନ୍ତି କି ବଟ୍ ଚାଲ ଫାଇନାଲି ସେତେବେଳେ ଆମେ ହନକୁ ଆସି ଦେଖିଲେ ମାଛ ପାଖକୁ ଯିବା ତ ମୁଁ ଏବେ ଉଠି ସାରିକି ଜଷ୍ଟ ଉଠିଲା ବେଳେ ସେ ଆହୁରି ମୁଁ ଉଠିଲେ ତାପରେ ଏବେ ଉଠି ମିରର ସାମନେ ଦେଖିକି ଟିକେ ଫ୍ରେସ୍କୁ ଇଏ କରିସାରିଲା ପରେ ମାଇଣ୍ଡ ଫ୍ରେଶ୍ କରିସାରିଲା ପରେ ଏବେ ବାହାରି ପାରୁନି ଆମେ ଦୁଇ ଭାଇ ହେଁକେ ମାଛ ପାଖକୁ କାରଣ ସକାଳୁ ଭଲ ଲୋକ ହିଁ ମାଛ ପାଖକୁ ଯାଇଥିଲେ ବଟ୍ ଆମେ ଦୁଇ ଜଣ କଥା ହେଇକି ପାଖରେ ଆସି ତାଙ୍କ ପାଖରେ ଗଲା ପରେ ଦେଖିଲା ବେଳକୁ ସେ ବାବାରେ ମାଛ ଏବେ ପକଡ଼ିଛି ଆମର ପାଇଁ କିଛି ନେଇ ହେଉଛି ତାପରେ ଆଉ ଜଣେ ତ ପୁରା ପାଖରେ ବସି ପାଣିରେ ବସି ଠେଲିସ୍ ଆଉ ଇଏ ପୁରା ମାଛ ସାଇଜରେ ଗୋଟେଇସ୍ ତ ଆମେ ଏଠି ଡେରି ନ କରି ଆଗକୁ ବଢ଼ି ଚାଲିଲୁ କାରଣ ମାଛ ଥରେ ଛାଡ଼ିଲା ପରେ ଘରକୁ ଚାଲିଲୁ ଘରେ ଆଣି ବୋଉ ଦେଇଦେଲା ପରେ ଏବେ ଆମ ଘରେ ଆସି ପହଞ୍ଚି ଯାଇଛୁ ଆଉ ଆମର ଭିଡ଼ିଓଟା କେମିତି ଲାଗିଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ କାରଣ ଏମିତି ଅମେଜିଂ ଭିଡ଼ିଓ ଆଗକୁ ଆସିବାର ଅଛି।